ମୁଁ କହିଛି ଆମର ବହୁତ ଅଫିସର ଭଲ କାମ କରୁଛନ୍ତି, ଯଦି କେହି ଭୁଲ କାମ କରିବେ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ସମସ୍ତେ ନୁହଁ, ଅନେକ ଅଫିସର ଭଲ କାମ କରୁଛନ୍ତି, ଯଦି କେହି ବିନା ଏମିତି କରିବେ ତାହେଲେ ତାଙ୍କୁ ଖରା ନିର୍ଦ୍ଦେଶ ସେଭଳି ନ କରନ୍ତୁ। ସେ ଡିମାଣ୍ଡ କରିବ ତାହେଲେ ତାଙ୍କ ସମ୍ପର୍କରେ ଆମକୁ ସିଧାସଳଖ ଜଣାନ୍ତୁ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏତେ କାର୍ଯ୍ୟକ୍ରମ ନିଆଯାଉଛି, ପନ୍ଥା ନିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କେହି ଚାହିଦା ରହୁଛି ଚାହିଦା ମେଣ୍ଟାଇ ପାରିବ। 2000 ମାତ୍ର 20-25 ଲକ୍ଷ ଅଣ୍ଡା ଉତ୍ପାଦନ ହୋଇଥିଲା, ବର୍ତ୍ତମାନ ଆମେ 65 ଲକ୍ଷକୁ ପକିଲୁଣି ଏବଂ ଆହୁରି ଅନେକ ଗୁଡ଼ିଏ ଫାର୍ମ କରିବା ପାଇଁ ପାଇପ୍ଲାଇନ୍ ଅଛି। ଏଥିକଲ୍ ତରଫରୁ ତାଙ୍କୁ ସହାୟତା ଦିଆଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ, ତେଣୁକରି ଆମେ ବହୁତ ବାଟ ଆଗକୁ ଯାଇଛୁ ଏବଂ ଆହୁରି ଆଗକୁ ମଧ୍ୟ ଯିବୁ। ବର୍ତ୍ତମାନ ସମୟରେ ଦେଖିବା ଆଉ ଟିକେ ପ୍ରଶ୍ନ, ଯଦି ବର୍ତ୍ତମାନ ବିଜେପିରୁ କମ୍ପୁଛି ଏଭଳି କ୍ଷେତ୍ରରେ ଗୁରୁ ଦାୟିତ୍ୱ ମଧ୍ୟ ସେଇଟା ଇଏ ଦାୟିତ୍ୱ ଦିଆଯାଇଛି, ତାର ନିର୍ଦ୍ଦିଷ୍ଟ 3 ଜଣ ଅଛନ୍ତି। ଆଜି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି, ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକକୁ କାଉଣ୍ଟର କରିବା ପାଇଁ ଏଇ ଯେଉଁ ଜାତୀୟ ଦଳର ନେତା ସକ୍ଷମ? କୃଷକମାନେ ପାଟିଲି ପକ୍ଷରେ ବିରୋଧୀ, କୃଷକମାନେ ଟଙ୍କାଟେ ଖର୍ଚ୍ଚ ହୋଇନି, କାଳିଆ ଆସନ୍ଦରେ ସମ୍ମିଳିତ ଉଦ୍ୟମ କରାଯାଉଛି। ଆମର ଅଣ୍ଡାରେ, ମାଛରେ, ମାଂସରେ, କ୍ଷୀରରେ ଏସବୁ ଉତ୍ପାଦନରେ ଆମେ ବହୁତ ଆଗକୁ ଯାଇଛୁ, ସେଇଥିପାଇଁ କିନ୍ତୁ ଟିକେ ଉପର ପ୍ରକାର ସାହାଯ୍ୟ ସହାୟତା ଯୋଗାଇବା କଥା ଆମ ବିଭାଗ ତରଫରୁ ଦିଆଯାଉଛି। ଆଜି ଯେଉଁ 2-3 ହଜାର ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସମସ୍ତଙ୍କ ଉତ୍ସାହ ଅଛି, ଆହୁରି ମଧ୍ୟ ନୂଆ ନୂଆ ଉଦ୍ୟୋଗୀ ବର୍ତ୍ତମାନ ଆଗକୁ ଆସୁଛି। ଠିକ୍ ଅଛି, ନମସ୍କାର।